ଏଠି ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ଯେଉଁମାନେ ଆଗରୁ କାମ କରୁଥିଲେ ସେ ଭାଇମାନେ ବସିଛନ୍ତି। କଥା ହେଲା ଯେ ଯେଉଁ ଆଉଟ୍ ସୋର୍ସିଂର ବାହାନା ନେଇ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ କୌଣସି କର୍ମଚାରୀକୁ ସ୍ଥାୟୀ ଭାବରେ ରେଗୁଲାରାଇଜେସନ୍ କରିପାରିଲେ ନାହିଁ। ଆଜି ଇଏ ଆଉଟ୍ ସୋର୍ସିଂର ବାହାନା ନେଇକି ବିଭିନ୍ନ କ୍ରାଇଟେରିଆର ଛଳ କରିକି ଆମର ଭାଇମାନେ ଯେଉଁ କାମ କରୁଥିଲେ ସେମାନଙ୍କୁ ବାହାର କରିବା ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ କାମ କରୁଛନ୍ତି। ସେମାନଙ୍କର ସ୍ଥାୟୀ ନିଯୁକ୍ତି କେମିତି ହେବ ସେଥିପାଇଁ ଇଏ ବିଭାଗ କୁ ଆମେ ଅବଗତ କରିଲୁ। ନିକଟ ଭବିଷ୍ୟତରେ ସେମାନଙ୍କୁ ସ୍ଥାୟୀ ଭାବରେ ଗ୍ରହଣ କରାଯାଉ, ସେମାନେ ହିଁ କାମ କରିବେ। ଆଉଟସୋର୍ସିଂର ବାହାନା ନେଇ ଇଏ ଯେଉଁ ବଞ୍ଚିତ କରାଯାଉଛି ଆମର ଯୁବଗୋଷ୍ଠୀମାନଙ୍କୁ, ଯୁବକମାନଙ୍କୁ ଏ ଅଗ୍ରାଧିକାର ଦେବା କଥା, ସେଇଟା ନ କରାଯାଉ। ଆଜିର ଏଇଟା ଅସୁବିଧା ନୁହଁ, ଯେଉଁମାନେ ବସିଛନ୍ତି ଆପଣ ଦେଖୁଛନ୍ତି ସେମାନେ 8-10 ବର୍ଷ ହେଲା ଏଇଠି ଅସ୍ଥାୟୀ କର୍ମଚାରୀ ଭାବରେ ଆମର ଏଜେନ୍ସି ଦ୍ୱାରା ସେମାନେ ଅଛନ୍ତି। ଆମେ ଚାହୁଁଛୁ ଯେ ଆମର ଯେଉଁ ରିକ୍ୱାୟାରମେଣ୍ଟ ପୋଷ୍ଟ ଅଛି, ଏମାନେ ଯେଉଁ 2700 ଲୋକ ଅଛନ୍ତି, ଆମର 1999 ଯଦି ଜିଏସ୍ଟିକୁ ଧରାଯିବ ତାହେଲେ 5400 ପୋଷ୍ଟ ଆମର ରିକ୍ୱାୟାରମେଣ୍ଟ। ସେହି ସମୟରେ ବର୍ତ୍ତମାନ ସାଉଥ୍ କୋରେ 2100 ରେଗୁଲାର ଅଛନ୍ତି, ଆଉ 2700 ଅଛନ୍ତି ଆମର ଆଉଟସୋର୍ସ ପେସେଣ୍ଟ ଲେଟର ମ୍ୟାନ୍ ଷ୍ଟ୍ରକ୍ଚର୍ରେ ଯେଉଁମାନେ ଅଛନ୍ତି। ଆମେ ଚାହୁଁଛୁ 2700 ଟୋଟାଲି ଯେଉଁମାନେ ଅଛନ୍ତି ସେମାନଙ୍କୁ ଇନ୍ସୋର୍ସ କରାଯାଉ। ଡାଇରେକ୍ଟ ପେମେଣ୍ଟ ଯେଉଁଟା ଏଜେନ୍ସି ଥ୍ରୁରେ ଅଛି ସେଇଟା ଟାଟା ପେପର୍ ପେମେଣ୍ଟ କରୁ, ଆଉ ଯେତେ ଦିନ ପର୍ଯ୍ୟନ୍ତ ରେଗୁଲାଇଜ୍ ହେଇନି ଏମାନଙ୍କୁ ମିନିମମ୍ ବେଜେସ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁଟା ଅଛି ସେଇଟା ପେମେଣ୍ଟ କରାଯାଉ। ହେଲେ ଆମେ ଯଦି ଦେଖିବା 5400 ରିକ୍ୱାୟାରମେଣ୍ଟ ଅଛି 1999 ସାଲର ଏଆର୍ଷ୍ଟିକ୍ରେ, ବର୍ତ୍ତମାନ ଯେହେତୁ ୟାଙ୍କ ସହିତ ମିଶିଲେ 4800 ହେଉଛନ୍ତି, ଆହୁରି 600 ଆମକୁ ସର୍ଟେଜ୍ ଅଛି। ସେହି କ୍ଷେତ୍ରରେ ଯେତିକି ମଧ୍ୟ ଏମ୍ପ୍ଲୟ ଅଛନ୍ତି ବର୍ତ୍ତମାନ ଆଉଟସୋର୍ସରେ ସମସ୍ତଙ୍କୁ ରେଗୁଲାଇଜ୍ କରିକି ରେଗୁଲାଇଜ୍ ହେବା ପର୍ଯ୍ୟନ୍ତ ଇନ୍ସୋର୍ସ କରି ମିନିମମ୍ ବେଜେସ୍ଟା ପେମେଣ୍ଟ କରାଯାଉ। ଯେହେତୁ ଆମର ଏଠି ମେନ୍ ପାୱାର ସରପ୍ଲସ୍ ହେଉଛି ଓଡ଼ିଶାରେ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ମଧ୍ୟ ଏଇଟା ଚିନ୍ତା କରିବାକୁ ପଡ଼ିବ, ଯେମିତି ଲୋକଙ୍କୁ ଆଇଡିଲ୍ କରି, ଯେମିତି କୁହାଯାଉଛି ଆଇଡିଲ୍ ମାଇଣ୍ଡ ଡେଭିଲ୍ସ ୱାଟସ୍ଅପ୍, ସେମାନେ ଯଦି ମିସ୍ଗାଇଡ଼୍ ନ ହେବେ ତାଙ୍କୁ ଏଙ୍ଗେଜମେଣ୍ଟ କରି ରଖିବାର ଅଛି। ଗୋଟେ ଅନିଶ୍ଚିତତା ଭିତରେ ଯେହେତୁ ବର୍ତ୍ତମାନ ସେମାନେ ଅଛନ୍ତି, ତାଙ୍କୁ ଗୋଟେ ସର୍ଭିସ୍ର ସେକ୍ୟୁରିଟି ଦୃଷ୍ଟିରୁ ସମସ୍ତଙ୍କୁ ଯେତିକି ଆଉଟସୋର୍ସ ପର୍ସନାଲ୍ ବର୍ତ୍ତମାନ ଷ୍ଟ୍ରାଇକ୍ କରୁଛନ୍ତି ରେଗୁଲାଇଜ୍ କରାଯାଉ।